ଆଜ୍ଞା ଏଠି ଅଧିକାରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ କଳା ପାହାଡ଼ ଇଏ ରତ୍ନପୁର ଜଗନ୍ନାଥଙ୍କ ଦୟା କାହିଁକି ସାରା ଓଡ଼ିଶାରେ ଭୋଟ ଭିକ୍ଷା କରୁଛନ୍ତି ଜଗନ୍ନାଥ ରତ୍ନଭଣ୍ଡାର ଗଣଦେଖା କରୁଛନ୍ତି ଯେଉଁମାନେ ଆଜି ଏ ଡିମାଣ୍ଡ କରିବେ ଯେ ରତ୍ନଭଣ୍ଡାର କାହିଁକି ଖୋଲା ହେବନି 1978ରେ ଖୋଲିଦେଲ ତାପରେ ଖୋଲା ହେବନି କେମିତି ଜାଣିଲ ଯେ ମନ୍ଦିରରେ ଥିବା ରତ୍ନ ଅଳଙ୍କାର ସୁରକ୍ଷିତ ଅଛି କେବେ ଗଣନା କଲ କୋଉ ଚାବିରେ ଖୋଲିଲ ଇଏ ହେଉଛି ବଡ଼ ପ୍ରଶ୍ନ ଡୁପ୍ଲିକେଟ୍ ଚାବିର ଗପ କହିଲ କାହାଣୀ କହିଲ ଏବଂ ଯଦି ଡୁପ୍ଲିକେଟ୍ ଚାବି ଥିଲା ତାହେଲେ ଖୋଲିକି କାହିଁକି ଯାଉନ କ'ଣ ଲୁଚିବା ପାଇଁ ଚେଷ୍ଟା କରୁଛ ବଡ଼ ପ୍ରଶ୍ନ ଆସୁଛି ସୁରକ୍ଷିତ ଅଚ୍ୟୁତ ରତ୍ନ ଅଳଙ୍କାର ଭିତର ରତ୍ନ ଭଣ୍ଡାରରେ ମରାମତି ବି ଆବଶ୍ୟକତା ରହିଲାନି ଯଦି ମୁଖ୍ୟମନ୍ତ୍ରୀଙ୍କ ଘର ଖରାପ ହୋଇଯିବ ଯଦି ସେଠି ପାଣି ଗଳିବ ତାହେଲେ ମୁଖ୍ୟମନ୍ତ୍ରୀ ତାର ମରାମତି କରିବେନି ତାହେଲେ ପ୍ରଭୁ ଜଗନ୍ନାଥଙ୍କର ଭିତର ରତ୍ନ ଭଣ୍ଡାର ପ୍ରତି ଏ ଅବହେଳା କାହିଁକି ଏସ୍ଆଇର ଲେଟରକୁ ବର୍ଷେ ହୋଇଗଲାଣି କିନ୍ତୁ ତଥାପି ମରାମତି ହେଉନି ଡିବେଟ୍ ଆରମ୍ଭ କରିବା ମିଥ୍ୟା ସତ୍ୟ ପାଠ ଜୟ ଜଗନ୍ନାଥ ନାରାରୁ ଆରମ୍ଭ କରିବା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏଇଠି ଅଛନ୍ତି ଆମ ସହିତ ଦିଲ୍ଲୀପ ବାବୁ ଅଛନ୍ତି ଆବେଦନକାରୀ ସିଏ ବି ଗୋଟେ ଆବେଦନ କରିଛନ୍ତି ସୂଚନା ଅଧିକାର କର୍ମୀ ସିଏ ଦିଲ୍ଲୀପ ବାବୁ ଇଏ ମିଛ ଇଏ ମହାମିଛ ଆଜ୍ଞା ଦେଖନ୍ତୁ ସରକାର 5 ବର୍ଷ ଧରି ନାଟକବାଜୀ କରୁଛନ୍ତି ଚାବି ହଜିଗଲା ତଦନ୍ତ କମିଶନ ବସିଲା 22,900,000 ଟଙ୍କା ଖର୍ଚ୍ଚ କରାଗଲା ତଦନ୍ତ ରିପୋର୍ଟ ବିଧାନ ଉପସ୍ଥାପନ ହେଉନି ଆଡ଼େ କ'ଣ ସ୍ୱଚ୍ଛ ସରକାର ନବୀନ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସରକାର କ'ଣ ଉଦାହରଣ ଏଇଆ 5 ବର୍ଷ ଧରି ରିପୋର୍ଟ ସର୍ବଜନୀନ ହେବନି ବିଧାନସଭାରେ କୌଣସି ଅଧିବେଶନରେ କଥା ଆଲୋଚନା ହେବନି ଲୋକ ଜାଣିବେନି ଯଦି ରତ୍ନଭଣ୍ଡାର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ତାହେଲେ 2018 ଏପ୍ରିଲ 4 ତାରିଖରେ ପରିଚାଳନା କମିଟିର ବୈଠକ ନିଷ୍ପତ୍ତି ଆଜି କାର୍ଯ୍ୟକାରୀ କାହିଁକି ହେଉନି ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା ସ୍ପଷ୍ଟ ନିଷ୍ପତ୍ତି ହୋଇଥିଲା ଯେ 28 ତାଲିକା ଅନୁସାରେ ରତ୍ନଭଣ୍ଡାର ଇନ୍ଭେଣ୍ଟରୀ ହେବ 5 ବର୍ଷ ପୁରିଗଲାଣି ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଉନି କିଏ ସେ କଳା ପାହାଡ଼ କିଏ ସେ କଳା ପାହାଡ଼ ଆଜ୍ଞା ଏଠି ଅଧିକାରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ କଳା ପାହାଡ଼ ଇଏ ରତ୍ନଭଣ୍ଡ ଜଗନ୍ନାଥଙ୍କ ଦୟା କାହିଁକି ସାରା ଓଡ଼ିଶାରେ ଭୋଟ ଭିକ୍ଷା କରୁଛନ୍ତି ଜଗନ୍ନାଥ ରତ୍ନଭଣ୍ଡାର ଗଣଦେଖା କରୁଛନ୍ତି ଆଜ୍ଞା ଯୋଉ କଥା ଆସୁଛି ରତ୍ନ ସୁରକ୍ଷିତ ଅଛି ରତ୍ନ ସୁରକ୍ଷିତ ନାହିଁ କାହିଁକିନା ଯୋଉ ସତ୍ୟପାଠ ଆଜି ସରକାର ଦାଖଲ କରୁଛନ୍ତି ଉଚ୍ଚ ନ୍ୟାୟାଳୟରେ ଗୋଟେ ମିଛ ସତ୍ୟପାଠ ଦାଖଲ କରୁଛନ୍ତି ଆରେ ତମକୁ ଲଜ୍ଜା ନାହିଁ ତମେ କୋଉ ଆଧାରରେ ଦେଲ ତମେ 82 ବର୍ଷ ହେଲା ଇନଭେଣ୍ଟରୀ କରିନାହ ତମେ କେମିତି ଦେଲ ତମେ ତ ରତ୍ନଭଣ୍ଡାର ଖୋଲିଲ ନାହିଁ ଗଣିଲା କିଏ ଲିଜ୍ ହେଲା କେମିତି ତେଣୁ ରାଜ୍ୟ ସରକାର 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଅନ୍ଧାରରେ ରଖିଛନ୍ତି ଯଦି ଚୋରି କରିଛ ତାହେଲେ ସ୍ୱୀକାର କର ଚୋରି ହେଇଛି ନିଶ୍ଚିତ ଭାବରେ ଇଏ ପ୍ରମାଣିତ କରୁଛି ଯେ ଯଦି ଆମେ ହାଇକୋର୍ଟର ନିର୍ଦ୍ଦେଶକୁ ମାନୁନାହେଁ 17 ଜଣିଆ କମିଟି ତମେ ଗୋଟେ ଗଠନ କର ସେ 17 ଜଣିଆ କମିଟି କହିଲେ କ'ଣ ଚାବି ହଜିଗଲା ଏଠି ପ୍ରଶ୍ନ ଉଠୁଛି ଯେ 17 ଜଣିଆ କମିଟି ତମେ କାହିଁକି ଗଠନ କଲ ତମେ ଚାବି ହଜିଲେ ପୁଣି ଚାବି କେଉଁଠୁ ଆଣିଲ ତମେ କେମିତି ଖୋଲିଲ ତମେ ହାଇକୋର୍ଟରେ ରିପୋର୍ଟ କେମିତି ଦେଲ ଯଦି ତମ ପାଖରେ ଏଇ ହିସାବ ଥିଲା ତାହେଲେ ରଘୁବୀର ଦାସ କମିଶନ ରିପୋର୍ଟ କାହିଁକି କଲ ସେଥିରେ 22-23 ଲକ୍ଷ କାହିଁକି ଖର୍ଚ୍ଚ କଲ ଏବଂ ସେ କମିଟିର ରିପୋର୍ଟ ତମେ କାହିଁକି ସତ୍ୟପାଠ ମିଛ